ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ବାଗଡ଼ିଆ ଗାଁରେ ଗତ 2013 ମସିହାରୁ ବିକାଶ କୁମାରୀ ଓ ଆଶାରାଣୀ ବାରିକ ବିକଳାଙ୍ଗ ଭତ୍ତା ନ ପାଇବାରୁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ତୁମର ବିକଳାଙ୍ଗ ହେବାରଟା ଏଇଟା ଜନ୍ମ ଅବସ୍ଥାରୁ ଅଛି କି ପାଞ୍ଚ ପଢ଼ିଲା ପରେ ଯେ ଏଥିର ବିକଳାଙ୍ଗ ଭତ୍ତା ପାଉଛ ତୁମେ? ବିକାଶ କୁମାରୀ ପଞ୍ଚମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ସେ ଚାଲି ପାରୁଥିଲେ ଓ ହଠାତ୍ ସ୍କୁଲରେ ଝୁଣ୍ଟି ପଡ଼ିବାରୁ ସେଦିନଠୁ ଚାଲି ପାରିଲେ ନାହିଁ। ଆଜ୍ଞା, ହେଟା ଯେନ୍ତା ହେଇଥିଲା ଆଗରୁ ହେଇଥିଲା, ଜଣା ପଡ଼ିଥିଲା ଟିକେ ଟିକେ, ତାର ମେଡିସିନ ପତର କନୁ ଯେନ୍ତା ମଝିରେ ଚାଲିଲା ଚାଲିଲା କିଛି ଦିନ ଆଉ, ତାହାରୁ ହେଟା ଯେତେବେଳେ ପାଞ୍ଚରୁ ଛଅ ନାଁ ଲେଖାବାରକେ ନେଇ ଯାଇଥିଲି ତାହେଲେ, ଆର୍ ତାହାରୁ ହେଟା ନେଇ ଚାଲି ପାରିଲା। ତାହାରୁ ହେଟା ବୁଲ୍ଲାରେ ମେଡିସିନ କଲି ମାସେ ଦେଢ଼ ମାସର, ଆର୍ ତାହାରୁ ଦେଖିଲି କିଛି ନି କମ୍ଲା। ତାହାରୁ କାଣା କର୍ସି କାଣା କର୍ସି ବୋଇଲେ, ଆର୍ ତାହାରୁ ହେଟା ଚୁପଚାପ ହେଇକରି ପଇସା ପତର ବି କମାନି ଦମାନି ନି କି ଆଡ଼ୁ ସିଆଡ଼ୁ ଗରିବ ଲୋକ। ବିକଳାଙ୍ଗ ବାବୁର ବିକଳାଙ୍ଗ ସାର୍ଟିଫିକେଟ୍ ଅଛି କି ନାଇଁ? ସେ ସାର୍ଟିଫିକେଟ୍ଟା ତ ଗୋଟେ ପାଇଛେ, ଇହାଦେ ବ୍ଲକ୍ରୁ ଯେନ୍ ସାର୍ଟିଫିକେଟ୍ଟା ପାଇଛେ। ବିକଳାଙ୍ଗ ମାନେ ଭତ୍ତା ପାଇସନ୍ ବୋଲି ଆପଣ ଜାଣିଛନ୍ କି? ହଁ, ସେଟା ତ ଜାଣିଛୁ ଆଜ୍ଞା, ଯେ ଭତ୍ତା ମିଲ୍ସି ବୋଲିକରି, ହେଲେ କିଛି ଭତ୍ତା ଫତା ବି ନି ହେବାର ଦେଖଲୁନ। ସେ ମେମ୍ବରକେ ବି ଦେଇଛୁ ଫର୍ମ ଫର୍ମା ଦେଇଛୁ, ଆଜି ଦୁଇ ତିନି ଚାରି ମାସ ହେଇଗଲାନ, ସେଟା ବି କିଛି ଜଣା ପଡ଼୍ବା। ଯଦି ବିକଳାଙ୍ଗମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟ କରୁଛି, ଆଜି ବିକାଶ କୁମାରୀ ଓ ଆଶାରାଣୀ ବାରିକ ଠାରେ ସେ ଯୋଜନା ମଧ୍ୟ କାର୍ଯ୍ୟ କରୁନାହିଁ। ବୋଲେ ସେ ନିନିର ଅସୁବିଧାରେ କ'ଣ ହେଇଛେ? ଅସୁବିଧା ତାର ଜନ୍ମ ବେଲେ ଗୋଟେ ମାର୍କେ ହେଲା, ଆଜ୍ଞା ମାର୍କେ ହେଲା, ଯେନ୍ତା ବହୁତ ଡକ୍ଟର ଫକ୍ଟର ଦେଖାଲି, ଯେ ଲାଷ୍ଟ କେତେ ବୁର୍ଲା ତକ ବି ନେଲି, ବୁର୍ଲା ଠାନେ ତାପରେ ସେ ଡକ୍ଟର କହିଲା ପାଞ୍ଚ ବର୍ଷ ତକ ତାମାନେ ଏଇଟା ନେଇ ଭଲ ହୁଏ, ପାଞ୍ଚ ବର୍ଷ ପରେ ତାମାନେ ତୁ ଯେତେ ପଇସା ଖର୍ଚ୍ଚ କଲେ ବି ପାଞ୍ଚ ବର୍ଷ ପରେ ଏଇଟା ତାର ଭଲ ହେବା। ମୁଁ ଯେତେବେଳେ ବଲା ସେନୁ ମୁଁ ନିରବ ରହିଲି, ଆର ସେନୁ ଖର୍ଚ୍ଚା ବର୍ଚ୍ଚା ନେଇ କରି ପାଞ୍ଚ ବର୍ଷ ବାହାରେ, ତାପରେ ଏତେ କଥା କହି ନେଇ ପାରିଲା, ଶୁଣି ପାରିଲା କିନ୍ତୁ କଥା ହେଟେ ନେଇ ପାରିଲା। ଏବେ ସେ ପଢୁଛି କେତେ? ତ ଏଇଟା ପଞ୍ଚମ କ୍ଲାସ ତକ ତାମାନେ ପଢୁଛି। ଇହାଦେ ବୋଲେ ବିକଳାଙ୍ଗ ମାନଙ୍କ ଲାଗି ତ ସ୍କୁଲ ମାନଙ୍କୁ ନାନା ସୁବିଧା ସୁଯୋଗ ଦଉଛନ୍, ବୋଲେ ତାର ଲାଗି କିଛି ସୁବିଧା ସୁଯୋଗ ମିଳିଛି କି? ସୁବିଧା ସୁଯୋଗ ବୋଲେ ମାଷ୍ଟର ମାନେ କହିଲେ ସିଆର୍ସି ଅଫିସରେ ଗୋଟେ ଫର୍ମଟେ ଦେମା, ଯେ ଆମେ ତାଙ୍କର ଜେରକ୍ସ ଫେରକ୍ସ ତାମାନେ ସାର୍ଟିଫିକେଟ୍ ଦେଲେ କିଛି ବାର୍ଷିକ ହିସାବରେ କିଛି ସୁବିଧା ମିଳିବା ବୋଲି କହିଲେ ମାଷ୍ଟର। ସେ ଫର୍ମ ବି ପୂରଣ କରିକରି ଆଉ ଯାହା ଡକ୍ୟୁମେଣ୍ଟ ମାଗିଥିଲା ତାହା ସବୁ ପୂରଣ କରିକରି ଦିଆଗଲା। ଗୋଟେ ବର୍ଷ 13 ଦିଆଗଲା, 13 ପରେ ତାପରେ 14 ଫେର ମାଗିଲେ, 14 ଫେର ମାଗିଲେ ବୋଲେ ଫେରି ଦିଆ ହେଇଛି 14। କିନ୍ତୁ ଫର୍ମ ଦଉଛନ୍ କିନ୍ତୁ କିଛି ସୁବିଧା ଆସବାର ସୁବିଧା। ବିକାଶ କୁମାରୀ ଓ ଆଶାରାଣ ବାରିକ ଛାତ୍ରଛାତ୍ରୀ ହୋଇଥିଲେ ମଧ୍ୟ, ସ୍କୁଲରେ ସମସ୍ତ ଡକ୍ୟୁମେଣ୍ଟ ଦେଇଥିଲେ ମଧ୍ୟ, ସରକାରଙ୍କ ତରଫରୁ ଯେତିକି ବିକଳାଙ୍ଗମାନଙ୍କୁ ସୁବିଧା ସୁଯୋଗ ମିଳୁଛି ସେସବୁ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଲୋଇସିଆ ବ୍ଲକର ବିଡ଼ିଓ ମିଷ୍ଟର ପିୟୁଷ ଲୋହାନଙ୍କୁ 8908269975 ନମ୍ବରରେ କଲ୍ କରି ଦବାବ ପକାନ୍ତୁ। କାଲି ସେ ବିକଳାଙ୍ଗମାନେ ଭତ୍ତାଟିଏ ପାଇଲେ କି ସ୍କୁଲରୁ ଉଚ୍ଚ ଚିକିତ୍ସା ପାଇଁ ସାହାଯ୍ୟ ପାଇଲେ ସେମାନେ ଭବିଷ୍ୟତରେ ଭଲ ଭାବରେ ପାଠ ପଢ଼ିପାରିବେ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।